ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ ତ ମୁଁ ବି ବହୁତ ଭଲ ଅଛି ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିଛି ଯୋଉଟାକି ହେଉଛି ମେକଅପ୍ ଭିଡ଼ିଓ ଆଉ ମେକଅପ୍ ତ ଜାଣିଥିବେ ମୁଁ ଏତେ କରେନି କି ମୋ ପାଖରେ ଏତେ ମେକଅପ୍ ସାମଗ୍ରୀ ବି ନାହିଁ ତ ଯେତିକି ଅଛି ସେଇ ଜିନିଷରେ ସବୁ ମେକଅପ୍ କରିବା ଆଉ ମେକଅପ୍ଟା କିଏ କରୁଛି କାହାକୁ କରୁଛି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ ଆଉ ଭିଡ଼ିଓଟି ବି ବହୁତ ଟିକେ ମଜାଳିଆ ଟାଇପ୍ର ହେଇଛି ତ ଦେଖିଲେ ଆପଣମାନେ ନିହାତି ଏନ୍ଜୟ କରିବେ ଏବଂ ହସିବେ ତ ଟିକେ ହସେଇବାକୁ ଆପଣମାନଙ୍କୁ ଚେଷ୍ଟା ସେ ଭିଡ଼ିଓଟା କଲାବେଳେ ତ ମୁଁ ବହୁତ ରାଗିଥିଲି କିନ୍ତୁ ପରେ ଭାବିଲି ନାହିଁ ଆପଣମାନଙ୍କ ସହ ସେ ଭିଡ଼ିଓଟାକୁ ସେୟାର କରିବି ସେଥିପାଇଁ ଡିଲିଟ୍ ମାରିଲିନି ସେ ଭିଡ଼ିଓଟାକୁ ରଖିଛି ତ ମୁଁ ଆଉ ସେ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରୁଛି ଆପଣମାନେ ଦେଖନ୍ତୁ ଆଉ ଭାବୁଛି ନିହାତି ଭାବରେ ଭଲ ଲାଗିଥିବ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ ଯଦି ଚ୍ୟାନେଲ ନୂଆ ଅଛନ୍ତି ପ୍ରଥମ ଥର ଦେଖୁଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ଅଲ୍ ନୋଟିଫିକେସନ ସିଲେକ୍ଟ କରିବେ ଯାହାଫଳରେ କି ଭିଡ଼ିଓ ଯେତେବେଳେ ଅପଲୋଡ୍ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନଟା ପହଞ୍ଚିପାରିବ ତ ଚାଲନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କଣ ହଉଛି କମେଣ୍ଟ କରିବେ ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ତାକୁ ଏମିତିଆ କରିଥିଲା ମାନେ କାଲି ନା ପରଦିନ କୋଉଦିନ କରିଥିଲୁ ତାକୁ ଏମିତି ପରଦିନ କଥା କରିଥିଲୁ ହଣ୍ଡି ପୁଣି ଆଜି ତାକୁ କହିଲା ଆ ତତେ ମୁଁ ମେକଅପ୍ କରିଦେବି ସେ କେମିତି ଆସିକି ବସିଛି ମୁଁ ଯେମିତି ରାଗେଇଲି ମୁଁ କହିଲି ସବୁଦିନ ତା ଉଠପଟେ ଲିପଷ୍ଟିକ୍ ଲଗେଇଲେ ହେରା ଭଲ ନୁହଁ ଜାଣିଛୁ ନା ନାଇଁ ଗୁନୁ ଭଲ କି ନାଇଁ ବୋଲି ଜାଣିଛୁ ତ ପୁଣି କରୁଛୁ କାହିଁକି ତତେ ଝିଅ ପିଲା କରୁଛି ଝିଅ ପିଲା କରୁଛି ନା ସେ ଯୋଉ ଏଥିରେ ସବୁ କେମିକାଲ ହେରିକା ମିଶୁଛି ଲିପଷ୍ଟିକ୍ ହେରିକାରେ ସବୁଦିନ ମେକଅପ୍ ଚାଲିଛି ୟାଙ୍କର ମେକଅପ୍ ବିୟୁଟି ପାର୍ଲର ଖୋଲି ଦଉନ ବିୟୁଟି ପାର୍ଲର ଖୋଲି ଦିଅ ବିୟୁଟି ପାର୍ଲର ଖୋଲି ଦିଅ ଆଉ କହିଲେ ମାନେ ତାକୁ ସବୁ ଲୁଚେଇକି ଥୋଇଦେବି ଆଜି ଦିନଟା ଲାଷ୍ଟ ହଁ ନା ନାଇଁ କହିବା ଯାହାକୁ ମେକଅପ୍ ହବା କଥା ମୋ ପାର୍ଲରକୁ ଆସନ୍ତୁ ଏମିତିକା ଇଏ ପରିକା ହେବେନି ଇଏ କଷ୍ଟମର ବହୁତ ବେକାର କଷ୍ଟମର ମୋ ପାର୍ଲରର 2 ବର୍ଷ ଏକ୍ସପିରିଏନ୍ସରେ ଏସବୁ ବେକାର କଷ୍ଟମର ଏଇଟା ସେତିକି ତା ପାଟି ଫାଟିକି ଯିବ ତ କଣ ଜାଣିପାରୁନୁ ନା କଣ ଯେ ଆଖି ଖୋଲା ରଖୁନୁ କିଛି ହବନି କିଛି କରିବିନି ଅବାଧ୍ୟ କଷ୍ଟମର ହେଲେ ତ ତୁ ଦୋକାନ ପୁରା ମରିଯିବ କଳା କଣ ତମ ଗାଁରେ ଆଖି ତଳେ ଲଗାନ୍ତି
କପଡ଼ା ଟାକୁ ନା ଆଖି ଭିତରେ ଲଗାନ୍ତି ତୁ ଆଖି ତଳେ ଓ ମାଇ ଗଡ୍ ନାଇଁ ନାଇଁ ସେଇଟା ଜମା ନାଇଁ ନାଇଁ ଗୁନୁ ଗୁନୁ ନାଇଁ ଠିକ ଲାଗିଛି ଥା ଠିକ ଲାଗିଛି ଥାଉ ଲିବାନି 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 ଠିକ ହେଇଛି ହଁ ଠିକ ହେଇଛି ପିଲାଟା ତୁ ବି ତ ଲଗେଇ ପାରିବୁନି ସେ ନା ଗେଞ୍ଜା ଗେଞ୍ଜି କରିଦେବୁ ଥାଉ ଠିକ ହେଇଛି ଲିଭାନି ପରା କହିଲି ହଁ ମନା କଲା ଲିଭାନି ଗେଞ୍ଜା ଗେଞ୍ଜି କରିଦେବୁ ଆଖି ଭିତରେ ସେଠୁ କାନ୍ଦି ହଇନା ମାୟା ଦେଖଉଛି କି ଦେଖୁନ ସେ ବେଶୀ ହେଲେ କୋଉ ଭୂତ କରିଦବ ସେଠୁ ଥାଉ ହେଲା ତୁ ତ ମତେ ଭୂତ କରିଦବୁ ତମର ତମେ କର ମୁଁ ଯାଉଛି ତରକାରୀ ତାକୁ ଲାଗୁଛି ଭାଇ ଆଖିରେ ଗେଞ୍ଜି ତୁ ସେ କଳରେ ଭାଙ୍ଗିକି ଛାଡ଼ିବୁ ଗୁନୁ ତ ସ୍ତ୍ରୀ ଆଇଲେ ତୋ ସ୍ତ୍ରୀକି ମେକଅପ୍ ଶିଖିବାକୁ ପଡିବନି ନା ତୁ କରିଦେବୁ ତାକୁ ଶାଢୀ ପିନ୍ଧିବ ନାଇଁ ଆଜି ଶାଢୀ ନାହିଁ ସେମିତି ଶାଢୀ କହ ଯେ ଡେଲି ଡେଲି ମୋ ଅନି ଚିରିଝ ମତେ ମାରୁଛି ଦେଖ ଜଲ୍ଦି ଶାଢୀ ହଁ ଠିକ ହେଇଛି ହଁ ହଁ ଠିକ ହେଇଛି କେତେ ଟଙ୍କା ଜଲ୍ଦି ଶାଢୀ ଆଣିବି ନ ଆଣିଲେ କଣ କରିବୁ ଭାଇ ଆଣୁଛି ମୋ ନିଅର କାହିଁକି କରିକି ଚିରିଦେବ ତୁ ସ୍ତ୍ରୀର ଆଉ ପାର୍ଲର ଯାଇ ପଇସା ଖର୍ଚ୍ଚ କରିବନି ତୁ ସବୁ ସହଜ କରିଦେବୁ ତାକୁ ସେଇଟା ପୁଣି କଣ ଲାଗିଲା ଗୁନୁ ଏ ମୁଁ କହୁଛି ଶୁଣୁ ଆଜି ଦିନଟା ଲାଷ୍ଟ ଫାଇନାଲ ଆଉ କୋଉଦିନ ହାତ ମାରିଦେବୁ ନେଇ ଫୋପାଡ଼ିଦେବି ସବୁ ସେଗୁଡା ସବୁ ଇଏ ଜିନିଷ ଛୋଟ ଛୁଆଟା ନା ସିଏ ଜାଣୁନି ତା କହିଦଉଛୁ ସିଏ ଜଣେ କାନ୍ଦିକି ଜିଦି କରୁଛି କଣ କଲେ ହବ ପଇସା ସିନା ଦେଲେ ମୁଁ କରିବି ଗୋଟେ ବଡ଼ ଆସିନି ବିୟୁଟି ପାର୍ଲର କେମିତି ହବ ତୁ ବୋଉ କିଏ କାହିଁକି ଆସିବ ଯେ ବିୟୁଟି ପାର୍ଲର ପାଇଁକା ଆଖିରେ କଳା ଲଗେଇକି ଆଖି ତଳେ କଳା ଲଗଉଛୁ ଏମିତି ବିୟୁଟି ପାର୍ଲରକୁ କିଏ ଆସିବ ଦେଖି ନାନା ନାନା ଇଏ ବାପରେ ବଡ କରିଦେବି ଗୁଣ୍ଡା ବିରିୟାନି ଯୋଉ ବାହାରନ୍ତି କାଢିଦେଲୁ ତୁ ଆଇଛି ହଁ ହଁ ତୁ ଆଇଥିଲା ତମର ଫାଇନାଲ ଲୁକ୍ ଆମ ବହୁ ପିଲାର ବହୁ ପିଲା ଟିକେ ସାଡ଼ ଆଣିଦେବ ଟି କଣ ଟିକେ ମେକଅପ ଜିନିଷ କାଚଡା ନୁହଁ
କହୁଥିଲି କାଚରା ନବ ପାଇଁ ଏମିତିକା ଚୁନ୍ଦ୍ରିଟା ମୁଁ କେତେବେଳେ କାଚରା ଫୋପାଡ଼ିବି ଯେ ମୁଁ ଯାଉଛି ମୋ ସ୍କୁଲ